ୱିନ୍ ବାଲା ଗୋଟେ ଗୀତ ମୋର ଟିକେ ପାଖାପାଖି 25-26 ମିଲିୟନ ଗଲାଣି। ଅଧିକ ଆତ୍ମସନ୍ତୋଷ କେଉଁଥିରେ ଆପଣଙ୍କୁ ଲାଗେ ଯେ ହଁ ଏଇଟା କଲେ ମୋତେ ବେଶୀ ଭଲ ଲାଗୁଛି? ଜେନେରାଲି ସ୍କୋର ସାପ୍ର ହାତ ରହିଲେ ଇଏ ପ୍ରାକ୍ଟିକାଲ ଜିନିଷ ଉପରେ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଉଥିବେ, କିନ୍ତୁ କିଛି ଲାଇନ୍ କାଟୁଛି ଆଉ ମାଉଣ୍ଟର ପୋଜିସନ୍ ଠିକ୍ ନାହିଁ, ଯେଉଁଥିପାଇଁ କି ଲେଟ୍ ହେଇ ସକ୍ସେସ୍ରେ ଲେଟ୍ ସକ୍ସେସ୍ ମିଳୁଥିବ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଆର୍ଯ୍ୟନ କୁମାର ସାହୁ, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।